ଅନଲାଇନ୍ ଶିକ୍ଷାକୁ ନେଇ ପାହାଡ଼ ଚଢ଼ୁଛନ୍ତି ଛାତ୍ରଛାତ୍ରୀ। ପହଞ୍ଚିନି ଶିକ୍ଷାର ଆଧୁନିକତା। ଅନଲାଇନ୍ ଶିକ୍ଷାକୁ ନେଇ ଖୋଲିଲା ରାଜ୍ୟ ସରକାରଙ୍କ ଅସଲ ମୁଖା। ନା ଘରେ ଅଛି ସ୍ମାର୍ଟଫୋନ୍, ନା ଆସୁଛି ନେଟୱାର୍କ। ବଣ ପାହାଡ଼ଘେରା ଅଞ୍ଚଳରେ ଥିବା ଛୋଟ ଛୋଟ ପଥର ଉପରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ନା ଏଠାରେ ପହଞ୍ଚିଛି ଅନଲାଇନ୍ ଶିକ୍ଷା, ନା ବିକାଶର ପାଦଚିହ୍ନ। ଅସହାୟ ଜୀବନ ସହ ବସବାସ କରୁଛନ୍ତି ଲୋକେ। ମହାମାରୀ କରୋନାକୁ ନେଇ ବନ୍ଦ ରହିଛି ବିଦ୍ୟାଳୟ। ଶିକ୍ଷା ପାଇଁ ଅନଲାଇନ୍ ଶିକ୍ଷାର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। କିନ୍ତୁ ରାଜ୍ୟ ସରକାରଙ୍କ ମୁଖା ଖୋଲିଛି ବୌଦ୍ଧ ଜିଲ୍ଲା ପଲାସକୁଟୁଣି ଗ୍ରାମର ଅନଲାଇନ୍ ଶିକ୍ଷାର ଚିତ୍ର। ଗ୍ରାମର ପ୍ରାୟ ସମସ୍ତ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଘରେ ସ୍ମାର୍ଟଫୋନ୍ ନାହିଁ କି ଗାଁକୁ ଆସୁନି ନେଟୱାର୍କ। ନେଟୱାର୍କ ପାଇଁ ପାହାଡ଼ ଚଢ଼ୁଛନ୍ତି ଛାତ୍ରଛାତ୍ରୀ। ତଥାପି ନା ଆସୁଛି ନେଟୱାର୍କ, ନା ହୋଇପାରୁଛି ଅନଲାଇନ୍ ଶିକ୍ଷାଦାନ। ଭାଇମାନେ ଆଣିକି ଆମକୁ ମୋବାଇଲ ଆଡ଼େ ମୋବାଇଲ ଦେଇକି ପାଠ ପଢ଼ଉଛନ୍, ଆସିକି ପାଠ ପଢ଼ଉଛନ୍ତି। ସବୁଦିନେ ଘଣ୍ଟେ ଦୁଇ ଘଣ୍ଟା ଧରି ପାଠ ପଢ଼ୁଛୁ। ମହାମାରୀ ଯୋଗୁଁ ଆମ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି। ଆମ ଗାଁରୁ କିଛି ଭାଇମାନେ ଆମକୁ ଅନଲାଇନ୍ରେ ପାଠ ପଢ଼ଉଛନ୍ତି। ଆମ ଗାଁରେ ଟାୱାର ନଥିବାରୁ ଆମ ଗାଁରୁ କିଛି ଦୂରକୁ ଆଣି ଆମକୁ ଏଠି ପାଠ ପଢ଼ଉଛନ୍ତି। କିନ୍ତୁ ଏହି ସମୟରେ ଅନଲାଇନ୍ରେ ପଢ଼ାଯାଉଥିବା ପାଠ ବୁଝାଉଛନ୍ତି ଗାଁର ଯୁବକ। ବୌଦ୍ଧ ଜିଲ୍ଲାର ଅନେକ ଗାଁରେ ଶିକ୍ଷାର ଅବସ୍ଥା ଠିକ୍ ଏପରି। ଏହି ଗାଁମାନଙ୍କରେ ଅନଲାଇନ୍ ଶିକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ସାତ ସପନ। ସେପଟେ ପିଲାଙ୍କ ପାଖକୁ ଶିକ୍ଷା ପହଞ୍ଚାଇବା ଦିଗରେ ଜିଲ୍ଲା ଶିକ୍ଷା ବିଭାଗ ବେଶ୍ ତତ୍ପର ବୋଲି ସଫେଇ ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। କରୋନା ମହାମାରୀ ପାଇଁ ପାଠପଢ଼ା ବନ୍ଦ ହେଇଛି, ତାପରେ ଗାଁରେ ନେଟୱାର୍କ ନଥିବାରୁ ଆମେ ହାଫ୍ କିଲୋମିଟର ଆସୁଛୁ, ମାନେ ପଥର ମାନେ ପାହାଡ଼ ଯଦି ନେଟୱାର୍କ ଆସୁଛି ସେଠି ଆସି କ୍ଲାସ୍ କରାଉଛୁ। ଆଉ କାହା ଘରେ ତ ସ୍ମାର୍ଟଫୋନ୍ ଅଛି, କାହା ଘରେ ନାହିଁ। ପ୍ରାୟତଃ ଅଧିକାଂଶ ଘରେ ସ୍ମାର୍ଟଫୋନ୍ ନାହିଁ। ଆମେ ଯୁବକମାନେ ଅଛୁ, କେତେଜଣ ଗାଁରେ କାମ ତ ବି ହେଇପାରୁନି, ଆସି ବସିଛୁ ଗାଁରେ, ପିଲାଙ୍କୁ ଆଣିକି ପାଠ ପଢ଼ଉଛୁ। ଆଉ ଆମର MRP ମାନଙ୍କୁ ନେଇକି ଆମେ ଟପିକ୍ ତିଆରି କରିକି ପିଲାଙ୍କ ପାଖକୁ ପହଞ୍ଚାଉଛୁ, ଏବଂ ଯେଉଁଠି ବି ନେଟୱାର୍କ ନାହିଁ ସେଇ ଜାଗାରେ ମଧ୍ୟ ଆମେ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ HM ମାନଙ୍କୁ, ଯାଇକି ଯୋଗାଯୋଗ କରିବେ, ଦରକାର ପଡ଼ିଲେ ହାର୍ଡ଼ କପି ମଧ୍ୟ ଦେଇପାରିବେ। କିନ୍ତୁ ଏଇଟା ସମ୍ଭବ ହେଉନି ଯେ ସବୁ ଜାଗାରେ ହାର୍ଡ଼ କପି ଦେବାଟା ସମ୍ଭବ ନୁହେଁ, ତେଣୁ ପାରି ପର୍ଯ୍ୟନ୍ତ ଆମର ଲେବେଲ୍ ଯେତିକି ହେଉଛି ଆମେ ଟ୍ରାଏ କରିଛୁ। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।